ପୂର୍ବରୁ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଭାଷାର ଖରା। ତ୍ରିକୋଣୀୟ ପ୍ରେମ ଓ ପାରିବାରିକ କାହାଣୀକୁ ନେଇ କେମିତି ଏ ସମ୍ପର୍କ? ସିନେ ଜର୍ନାଲିଷ୍ଟ କବିତା କହିଛନ୍ତି, ମୋ କାହାଣୀରେ ତୋରିନା। ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ସରେ ପୁଣି ଥରେ କଙ୍ଗନା ଏକ ଦମଦାର ଟ୍ରେଲର ଲଞ୍ଚରେ ଓ ଏକାମ୍ର ଉତ୍ସବରେ ସୋନୁ ନିଗମଙ୍କ ପୁରୁଣା ଗୀତ। ଏଥରର ଇ3ରେ ଇ3 ଏ ରବିବାର ସକାଳ 9:30 ଓ ରାତି 9:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।